ହାଏ ଫ୍ରେଣ୍ଡ, ମୁଁ ଆଜି ତିଆରି କରିବାକୁ ଯାଉଛି ଅଣପାଣି। ନିଶ୍ଚୟ ତ ସେ ଅଣପାଣି ଦେଖିଲେ ଆପଣମାନଙ୍କ ପାଟିରୁ ନାଳ ବହିବ, ଗ୍ୟାରେଣ୍ଟି। ଆଉ ଭଉଣୀମାନଙ୍କ ଅବସ୍ଥା କ'ଣ ହେବ ସେ କଥା ମୁଁ ବି ଜାଣିନି। ଆସନ୍ତୁ ଦେଖିବେ ମୁଁ କେମିତି ବନାଉଛି ଅଣପାଣି। ପ୍ରଥମେ ଆପଣ ଯେକୌଣସି ଖଟା ଆପଣ ନେଇପାରିବେ। ମୁଁ ନେଇଛି ଆଚାର ସାଙ୍ଗରେ କୋଳି କୋଳି ଖଟା। ତାପରେ ଆପଣ ଧନିଆ ପତ୍ରରୁ ଟିକେ, ତାପରେ ମୋ ସ୍ୱାଦ ହିସାବରେ ମୁଁ ଯୋଡ଼େ ଲଙ୍କା ନେଇଛି। ସେମିତି ସ୍ୱାଦ ହିସାବରେ ଆପଣମାନେ ନେଇପାରିବେ ପିଆଜ, ପିଆଜ ବି ଆ ଦେହରେ ପକାଇ ପାରିବେ। 1, 2, 3। ସ୍ୱାଦ ଅନୁସାରେ ଲୁଣ ବି ଆପଣମାନେ ପକାଇ ପାରିବେ ତା ଦେହରେ। ତାପରେ କିଛି ତୋରାଣୀ ଆ ଦେହରେ ନେଇକି ପକାଇବେ। ତୋରାଣୀ ଦେବେ ତା ଦେହରେ, ପଖାଳ ତୋରାଣୀ। ପଖାଳ ସାଙ୍ଗରେ ଏ ଆଇଟମ୍ଟା ସ୍ପେଶାଲି ଖାଇଲେ ବହୁତ ଟେଷ୍ଟି ଲାଗେ। ଆଉ ତା ଦେହରେ ତାପରେ ଆକୁ ଭଲ ବେଳେ ଭଲ ଆଗେ ଦଳିବେ। ମୁଁ କହୁଛି, ଏଇ ଭିଡ଼ିଓ ଯିଏ ବି ଦେଖିବ ତା ପାଟିରୁ ନାଳ ବୋହିବ। ମୋତେ ତାପରେ ଦୋଷ ଦେବନି। ଫୋନ୍ଟା ଦୂରେଇକି ରଖିଦେବ, କାରଣ ନାଳ ଯଦି ଫୋନ୍ ଉପରେ ପଡ଼ିବ ଏ ଫୋନ୍ ଅବସ୍ଥା ବି ଖରାପ ହେଇଯିବ। ମୁଁ ତ ଏଇଟା କଲା ବେଳକୁ ମୋ ପାଟିରୁ ବି ନାଳ ବୋହିଲାଣି, ଆପଣଙ୍କ ଅବସ୍ଥା କ'ଣ ହେଉଥିବ ମୁଁ ବି ସେ କଥା ଭାବୁଛି। ତାପରେ ଏଇଟାକୁ ଚକଟିକି, ଚକଟି ଚକଟି ଚକଟି, ତାପରେ ପାଟି କାଢ଼ି